ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ମନି 2000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଟଙ୍କା ପଠାଇଲେ କେନ୍ଦ୍ର ସରକାର। ଆଜି ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ଆକାଉଣ୍ଟକୁ ପଠାଇଛନ୍ତି ମୋଦି ସରକାର। ଯଦି ଆପଣ ପିଏମ୍ କିଷାନ ହିତାଧିକାରୀ, ତେବେ ଜଲ୍ଦି ଆପଣଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଅଏଲ୍ ଇଣ୍ଡିଆରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଦେବାକୁ ପଡ଼ିବନି ଲିଖିତ ପରୀକ୍ଷା, ମିଳିବ ଜବରଦସ୍ତ ଦରମା। ଯଦି ଆପଣ ଅଏଲ୍ ଇଣ୍ଡିଆ ଲିମିଟେଡରେ ଚାକିରି କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏଥିପାଇଁ oil India electrician, mechanic, AC and R ଏବଂ ଆସୋସିଏଟ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଶିକ୍ଷକଙ୍କ ପାଇଁ ଖୁସି ଖବର। ସ୍ୱାମୀ ସ୍ତ୍ରୀ ଗୋଟିଏ ଜିଲ୍ଲାରେ କରିପାରିବେ ଚାକିରି। ଏକାଥରକେ 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ପ୍ରାଥମିକ ସ୍କୁଲର 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ବଦଳି ପାଇଁ ସେମାନେ ଆବେଦନ କରିଥିବା ବେଳେ ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏହି ଶିକ୍ଷକମାନେ ନିଜର ପତି କିମ୍ବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାକୁ ବଦଳି ପାଇଁ ଆବେଦନ କରିଥିଲେ। କିନ୍ତୁ ଏଥିପାଇଁ ଏକ ସର୍ତ୍ତ ରଖିଛନ୍ତି। ଏହି ଶିକ୍ଷକମାନେ ଯେଉଁ ଜିଲ୍ଲାକୁ ବଦଳି ହୋଇଛନ୍ତି, ସେଠାରେ କାର୍ଯ୍ୟ ଯୋଗ ଦେବା ବେଳେ ସମ୍ପୃକ୍ତ ଜିଲ୍ଲାରେ ନିଜ କ୍ୟାଡରରେ ସବୁଠୁ କନିଷ୍ଠ ଭାବେ କାର୍ଯ୍ୟ କରିବେ। ରାଜ୍ୟରେ ପୁନଃ ଗଠନ ହେବ ଓଏସଡିଏମଏ। ରାଜ୍ୟରେ ପୁନଃ ଗଠନ ହେବ ଓଏସଡିଏମଏ। ଏ ନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏସଡିଏମଏରେ 102 କର୍ମଚାରୀଙ୍କ ମଧ୍ୟରୁ 10ଟି ପୋଷ୍ଟ ରଦ୍ଦ କରାଯାଇଛି। ତେବେ 37ଟି ନୂଆ ପଦବୀ ସୃଷ୍ଟି ସହ ପୁନଃ ଗଠନ ପରେ କର୍ମଚାରୀଙ୍କ ସଂଖ୍ୟା 129 ହେବ। ଚାରିଟି ବ୍ୟାପକ ବିଭାଗ ଯଥା ସାଧାରଣ ବିଭାଗ, ଦକ୍ଷତା ବିକାଶ ବିଭାଗ, ପ୍ରକଳ୍ପ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଅର୍ଥ ବିଭାଗ ରହିବ ବୋଲି ଜଣାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା। ଜାନୁଆରୀ 2ରୁ ପ୍ରାକ୍ଟିକାଲ, ଫେବୃଆରୀ 15ରୁ ହୋଇପାରେ ଥିଓରି। ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା କଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ସେ ସୂଚନା ଦେଇ କହିଛନ୍ତି ଯେ ଏଥର ଯୁକ୍ତ ଦୁଇ ପରୀକ୍ଷା ଦୁଇ ଭାଗରେ ହେବ, ଇଣ୍ଟରନାଲ ଓ ମେନ୍ ପରୀକ୍ଷା। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 26ରୁ 30 ଯାଏ ହେବ। ଜାନୁଆରୀ 2ରୁ 12 ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ଥିଓରି ପରୀକ୍ଷା ଆରମ୍ଭ ହୋଇପାରେ। ସୁରକ୍ଷା ବାହିନୀର ଗୁଳିମାଡ଼ରେ 36 ନକ୍ସଲଙ୍କ ମୃତ୍ୟୁ, 31 ମୃତଦେହ ଠାବ। ଛତିଶଗଡ଼ର ବସ୍ତର ଅଞ୍ଚଳରେ ଗତକାଲି ସୁରକ୍ଷା ବାହିନୀର ଗୁଳିମାଡ଼ରେ 36 ନକ୍ସଲଙ୍କ ମୃତ୍ୟୁ ଘଟିଥିଲା। ହେଲେ ସେମାନଙ୍କ ମଧ୍ୟରୁ ଏଯାଏ 31ଟି ମୃତଦେହ ଠାବ କରାଯାଇଛି। ଏବେ ବି ସୁରକ୍ଷା ବାହିନୀ ଅନ୍ୟ ନକ୍ସଲଙ୍କର ମୃତଦେହ ଖୋଜୁଛି। ଏଣେ କମ୍ବି ଅପରେସନ ବି ଜାରି ରହିଛି। ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିଛି। ସ୍କୁଲରେ ଭିଜିଲାନ୍ସ ଚଢ଼ାଉ। ମୋ ସ୍କୁଲ ଯୋଜନାରେ 60 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ପରେ ରେଡ୍। ଭୋଗରାଇ ବ୍ଲକ ବଗଡ଼ ନୋଡାଲ ଉପରା ବିଦ୍ୟାଳୟରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଚଢ଼ାଉ। 2020 ମସିହାରେ ମୋ ସ୍କୁଲ ଯୋଜନାରେ 60 ଲକ୍ଷ ଟଙ୍କା ସ୍କୁଲର କାର୍ଯ୍ୟ ପାଇଁ ଆସିଥିବା ବେଳେ ମାତ୍ର କିଛି ଟଙ୍କାରେ ନିମ୍ନମାନର କାର୍ଯ୍ୟ କରାଯାଇ ସମ୍ପୂର୍ଣ୍ଣ ଟଙ୍କାକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷା ବାତିଲ ଦାବି। ଶିକ୍ଷାମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପରୀକ୍ଷାର୍ଥୀ। ଓ ଟ୍ରିପଲ୍ ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଏସ୍ଏଫ୍ଏସ୍ ପରୀକ୍ଷା ବାତିଲ ସହ ଅନଲାଇନ୍ ପରୀକ୍ଷା ଦାବି ଉଠିଛି। ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ଏହି ଦାବି କରିଛି। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଲୋୟର ପିଏମ୍ଜିରେ ହଜାର ହଜାର ପରୀକ୍ଷାର୍ଥୀ ବିଭିନ୍ନ ଜିଲ୍ଲାରୁ ଆସି ଆନ୍ଦୋଳନ କରିବେ। ପୂଜାରେ ଗଡ଼ିବନି ଘରୋଇ ବସ୍, ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ପୂଜାରେ ଗଡ଼ିବନି ବସ୍। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। କନେଷ୍ଟବଳ ନିଯୁକ୍ତି ସର୍ବାଧିକ ବୟସ ସୀମା କୋହଳ ନେଇ ଆଶାୟୀଙ୍କୁ ଆଶ୍ୱସ୍ତି ଦେଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ଅଧୀନରେ ସମସ୍ତ ପୋଲିସ ବାଟାଲିୟନରେ କନେଷ୍ଟବଳ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। କନେଷ୍ଟବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା କୋହଳ ନେଇ ଆବେଦନକାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କୋର୍ଟ। କୋର୍ଟରେ ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀଙ୍କୁ ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିବାକୁ ଅନୁମତି ଦିଆଯାଇଛି। ଶନିବାର ଏବଂ ରବିବାର ଛୁଟି ଏକ ଭାରତୀୟ ପରମ୍ପରା ନୁହେଁ, ଲୋକଙ୍କ ଟାର୍ଗେଟକୁ ଆସିଲେ ଓଲା ସିଇଓ। ଇୱାଇ ଇଣ୍ଡିଆ ଏବଂ ବଜାଜ ଫାଇନାନ୍ସ ଭଳି କମ୍ପାନୀ ବର୍ତ୍ତମାନ ନିଜ ୱାର୍କ କଲଚରକୁ ନେଇ ଲୋକଙ୍କ ଟାର୍ଗେଟରେ ଅଛନ୍ତି। ଇୱାଇ ଇଣ୍ଡିଆର କର୍ମଚାରୀ ଏନା ସେବାଷ୍ଟିନ୍ ପେରାଇଲଙ୍କ ମା ଅନିତା ଅଗଷ୍ଟାଇନ୍ ନିଜ ଝିଅଙ୍କ ମୃତ୍ୟୁ ପାଇଁ କମ୍ପାନୀ ଦ୍ୱାରା କାମରେ ଅଧିକ ପ୍ରେସର ଦେବା କଥା କହିଥିଲେ। ସେହିପରି ବଜାଜ ଫାଇନାନ୍ସ ପାଇଁ କାମ କରୁଥିବା ତରୁଣ ସାକ୍ସେନା କାର୍ଯ୍ୟ ଭାରି ପାଇଁ ଆତ୍ମହତ୍ୟା କରିଥିଲେ। ପାକିସ୍ତାନ ଗସ୍ତକୁ ନେଇ ମୁହଁ ଖୋଲିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଶୁକ୍ରବାର ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ଯିବେ। ଏବେ ପାକିସ୍ତାନ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ, ଏସସିଓ ବୈଠକରେ ଯୋଗ ଦେବା ପାଇଁ ମୁଁ ଚଳିତ ମାସ ମଧ୍ୟଭାଗରେ ପାକିସ୍ତାନ ଗସ୍ତ କରିବି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ସେ କହିଛନ୍ତି ଯେ ସାଧାରଣତଃ ପ୍ରଧାନମନ୍ତ୍ରୀ ସରକାର ମୁଖ୍ୟଙ୍କ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେବାକୁ ଯାଆନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଥିବାରୁ ଗଣମାଧ୍ୟମ ପ୍ରତି ଅଧିକ ଆଗ୍ରହ ରହିବ ବୋଲି ସେ କହିଛନ୍ତି। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ଟାର୍ଗେଟ, କହିଲେ ଲୋକେ ଯେଉଁ ଭୂମିକା ଦେଇଛନ୍ତି। ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। କିଛି ଦିନ ତଳେ ଭାଜପା ମିଛ କହୁଛି ବୋଲି ନବୀନ କହିଥିଲେ। ମିଛ ପ୍ରତିଶ୍ରୁତି ଦେଇ ଭାଜପା କ୍ଷମତାକୁ ଆସିଥିଲେ ବୋଲି ନବୀନ କହିଥିଲେ। ତେବେ ଏହି ମନ୍ତବ୍ୟର ଆଜି କଡ଼ା ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ରାଜନୀତିରେ ଜୟ ପରାଜୟ ଲାଗି ରହେ। ଜିତିଲେ ଅଧିକ ଉନ୍ମାଦିତ ହେବା କି ପରାଜୟରେ ଅଧିକ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶାକୁ ବଡ଼ ବିପଦ। ଆସିବ 1971 ଭଳି ବାତ୍ୟା। ଡହଳ ବିକଳ ହୋଇପାରନ୍ତି ଲୋକେ। ଆଉ ଏକ ବିପଦ ଆସିବାକୁ ଯାଉଛି। ଯେଉଁ ପ୍ରକାରରେ ଆକଳନ କରାଯାଇଛି, ତାହା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶା 1971 ଭଳି ମହାବାତ୍ୟାର ସାମ୍ନା କରିବ ବୋଲି ଚର୍ଚ୍ଚା ହୋଇଛି। ଲୁଣା ପାଣି ମାଡ଼ି ଆସିବା ସହିତ ଶହ ଶହ ଚାଷ ଜମି କ୍ଷତିଗ୍ରସ୍ତ ହେବା ନେଇ ଜଣାପଡ଼ିଛି। ସଚେତନ ନ ରହିଲେ ହଜାର ହଜାର ଲୋକେ ମରିଯିବାର ମଧ୍ୟ ସମ୍ଭାବନା ରହିଛି। 1971 ମସିହାରେ ଓଡ଼ିଶା ଯେମିତି ବାତ୍ୟାର ସାମ୍ନା କରିଥିଲା, ସେମିତି ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶହୀଦ ବାଜି ରାଉତଙ୍କ ଜୟନ୍ତୀକୁ ଏଣିକି ସରକାରୀ ସ୍ତରରେ ପାଳନ କରାଯିବ। ଓଡ଼ିଶାର ସର୍ବକନିଷ୍ଠ ବରପୁତ୍ରଙ୍କୁ ସମ୍ମାନ ଜଣାଇବା ପାଇଁ ରାଜ୍ୟସ୍ତରୀୟ ବାଜି ରାଉତ ଜୟନ୍ତୀ ପାଳନ କରାଯିବ। ଦେଶ ତଥା ରାଜ୍ୟ ପାଇଁ ତାଙ୍କ ତ୍ୟାଗ, ବଳିଦାନ, ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବଡ଼ ଦୁର୍ଘଟଣା। ଘାଟିରେ ଖସି ପଡ଼ିଲା ବରଯାତ୍ରୀ ବସ୍, 30 ଜଣଙ୍କ ମୃତ୍ୟୁ। ଉତ୍ତରାଖଣ୍ଡରୁ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ବରଯାତ୍ରୀ ବୋଝେଇ ବସ୍ ଅନିୟନ୍ତ୍ରିତ ହୋଇ ଘାଟିରେ ଖସି ପଡ଼ିଛି। ଏ ପର୍ଯ୍ୟନ୍ତ ମିଳିଥିବା ସୂଚନାନୁସାରେ ପାଖାପାଖି 25ରୁ 30 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ ଅନେକ ଲୋକ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଓପିଏସସି ପକ୍ଷରୁ 39ଟି ଏସଟିଆଇ ପିଆରଓ ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ଅକ୍ଟୋବର 30। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏସଟିଆଇ ପିଆରଓ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏହି ପଦବୀରେ 39 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଅକ୍ଟୋବର 30 ତାରିଖ ଯାଏ ଆବେଦନ ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଭୂମିହୀନମାନଙ୍କୁ ଜାଗା ଯୋଗାଇ ଦିଆଯିବ। ଭୂମିହୀନମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଜାଗା ଯୋଗାଇ ଦେବା ପ୍ରକ୍ରିୟାକୁ ସୁନିଶ୍ଚିତ କରିବା ପାଇଁ ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଓ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକଙ୍କ ମଧ୍ୟରେ ଏକ ଅନ୍ତଃ ବିଭାଗୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଶୀଘ୍ର ଭାରତରେ ଦୌଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍, ଡିସେମ୍ବର ସୁଦ୍ଧା ଆରମ୍ଭ ହେବ ଟ୍ରାଏଲ୍ ରନ୍। ଖୁବ୍ ଶୀଘ୍ର ଦେଶରେ ଚାଲିବ ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ଟ୍ରେନ୍। ଏହି ଟ୍ରେନ୍ ପରିଚାଳନା ସହ ଭାରତ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ୍ ଏବଂ ଚୀନ୍ ପରି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବା ଦେଶଙ୍କ ତାଲିକାରେ ସାମିଲ ହୋଇଯିବ। ଏହା ସହ ଜଡ଼ିତ ଲୋକଙ୍କ କହିବା ଅନୁଯାୟୀ, 2024 ଡିସେମ୍ବରରେ ଟ୍ରେନ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇପାରେ। ଆର୍ଆଇ ଚାକିରି କରାଇଦେବ କହି 12 ଲକ୍ଷ ଟଙ୍କା ଠକିଥିଲେ ବ୍ୟକ୍ତି, ଉଠାଇ ନେଲା ପୋଲିସ। ମୋତେ ଟଙ୍କା ଦିଅ, ମୁଁ ଚାକିରି କରେଇଦେବି। ହଁ ହଁ, ନିଶ୍ଚୟ ଚାକିରି କରେଇଦେବି। ମୋର ଉପର ପର୍ଯ୍ୟନ୍ତ ହାତ ଅଛି। ତୁମର ନିଶ୍ଚୟ ଚାକିରି ହେବ। ବ୍ୟସ୍ତ ହେବାର କିଛି ନାହିଁ। ପଇସା ଦବ ମାନେ, ମୋ କଥା ବୁଝିବ ମାନେ ନିଶ୍ଚୟ ମୁଁ ତୁମର ଚାକିରି କରାଇଦେବି। ଏମିତି କହି କହି 4 ବର୍ଷ ହେଇଗଲା, କିନ୍ତୁ ଚାକିରି ହେଲା ନାହିଁ।